ନିର୍ବାକ କାଗଜ ଖଣ୍ଡେ ଉପରେ ଅଙ୍କା ଯାଇଥିବା ଏହି ନାଲି, ନେଳି, ଧଳା ଓ କଳା ରଙ୍ଗର ଛୋଟ ଛୋଟ ଚିତ୍ର ସମସ୍ତଙ୍କ ମନରେ ଆଙ୍କେ ଏକ ସ୍ପଷ୍ଟ କାହାଣୀ। ସମାଜ ରେ ପ୍ରତିଦିନ ଘଟୁଥିବା ଖବର ଯାହାକୁ କିଏ ସୋସିଆଲ ମିଡିଆରେ ଭିଡିଓ ମାଧ୍ୟମରେ ଦେଖେ ତ ଆଉ କିଏ ଖବର କାଗଜକୁ ଓଲଟାଇ ଦୁଇ ପୃଷ୍ଠା ପଢ଼େ, କିନ୍ତୁ ଜଣେ କାର୍ଟୁନିଷ୍ଟ ମାତ୍ର ଗୋଟିଏ କାଗଜ ଖଣ୍ଡ ଉପରେ ଗାରେଇଥିବା ଏକ ଚିତ୍ର ବୟାନ କରିପାରେ ଏକ ଲମ୍ବା ଚରିତ୍ରକୁ। ସମୟ ସମୟ ସମାଜର ବିବାଦରେ ଫସିଥିବା ବ୍ୟକ୍ତି, ସୁନାମ ଅର୍ଜନ କରିଥିବା ବ୍ୟକ୍ତିତ୍ୱଙ୍କୁ ଏମାନେ ବେଶ ଭଲ ଭାବରେ ସଜେଇ ପାରନ୍ତି। ଯେମିତିକି ପଞ୍ଚାୟତ ଓ ପୌର ନିର୍ବାଚନରେ ନେତାଙ୍କ ରାଲି, ରାସ୍ତାକଡ଼ରେ ବସିଥିବା ଭିକ୍ଷୁକ ଥାଳିରେ ପେଟିଏମ୍ ସ୍କାନିଂ, ସାମ୍ବାଦିକ ମାଡ଼ ଖାଇବା ଘଟଣା, ୱେବ୍ ପୋର୍ଟାଲର ଦବଙ୍ଗିରି, କରୋନା କାହାଣୀ, ପରୀ ମର୍ଡର ଆଦି, ଏସବୁକୁ କେବେ କେବେ ଦୁଇଧାଡ଼ି ଶବ୍ଦ ଏବଂ ନିଜ କ୍ରିଏଟିଭିଟି ମାଧ୍ୟମରେ ଲୋକଙ୍କ ପାଖରେ ଏକ ନିଚ୍ଛକ ସତ୍ୟକୁ ପହଞ୍ଚାଇବାକୁ ଚେଷ୍ଟା କରନ୍ତି ଏହି କାର୍ଟୁନିଷ୍ଟମାନେ। କାର୍ଟୁନ୍ ଯେତେବେଳେ କରାଯାଏ ଦୁଇଟା ମାନେ ଗୁଡ଼ାଏ ଜିନିଷକୁ ନଜର ରଖି କରାଯାଏ, ଯେମିତି ସାଟାୟାର ହେଇଥିବ, ଟିକିଏ ଫନି ୱେ ହେଇଥିବ, କିଛି ସୋସିଆଲ ମେସେଜ ଥିବ, ଲୋକ ବୁଝିପାରୁଥିବେ। ମୁଖ୍ୟ ଜିନିଷ ହେଉଛି ଆମେ ଯାହା ବି କରୁ ଲୋକ ବୁଝିପାରିବା କଥା, ଯେତେ ସହଜ ସେତେ ଟପ୍ ଏଇଟା, କାହିଁକି ଗୋଟେ ଆଇଡ଼ିଆ ପାଇବା ପାଇଁ 2 ସେକେଣ୍ଡ ଲାଗିଯାଏ, ଆଉ କେବେ କେବେ 2 ଦିନ, 3 ଦିନ, 10 ଦିନ ବି ଲାଗିଯାଏ ଗୋଟେ ଗୋଟେ ଆଇଡ଼ିଆ ପାଇବା ପାଇଁ। ଆମେ ନିଜ ପାଇଁ କାମ କରୁନୁ, ଆମେ ସମାଜ ପାଇଁ କାମ କରୁଛୁ, ସେଇଟା ଭାବିକି ସବୁବେଳେ କାମ କରିବା ଦରକାର। ବିଶିଷ୍ଟ ସଙ୍ଗୀତଜ୍ଞ ସ୍ୱର୍ଗତ ଲତା ମଙ୍ଗେସ୍କର, ଅଭିନେତା ଅମିତାଭ ବଚ୍ଚନ, ଏମିତିକି ଅନେକ ବିଶିଷ୍ଟ ବ୍ୟକ୍ତିତ୍ୱଙ୍କର କାର୍ଟୁନ୍ କରିବାରେ କୁଣ୍ଠାବୋଧ କରନ୍ତି ନାହିଁ। ଏମାନେ ସମାଜକୁ ଏକ ଆଇନା ଦେଖାଇବାର କାର୍ଯ୍ୟ କରେ ଏହି କାର୍ଟୁନ୍, ଯାହା ଆପଣଙ୍କୁ ଛୁଏଁ। ମନର ଅକୁହା କଥା ଯେ କେହି କେବେ କହିପାରେନି, ତାହା ଏକ ଚିତ୍ର ବର୍ଣ୍ଣନା କରେ। କାର୍ଟୁନ୍ର ଏବେ ଅନେକ କଥା କୁହା ଭିଡିଓ ମଧ୍ୟ ଧୀରେ ଧୀରେ ଲୋକଙ୍କ ପାଖକୁ ଆସିଲାଣି, ବେଶ ଆଦୃତ ମଧ୍ୟ ହେଉଛି। ତଥାପି ଖବରକାଗଜ ପୃଷ୍ଠାରେ ଗୋଟିଏ କଣରେ ଅଙ୍କାଯାଇଥିବା ଏହି ଚିତ୍ର ବେଶ ହୃଦୟସ୍ପର୍ଶୀ ଓ ଜୀବନ୍ତ ଲାଗିଥାଏ। ଯେଉଁ ଖବରକାଗଜରେ କାର୍ଟୁନ୍ ବାହାରେ ନାହିଁ, ମୋ ଜାଣିବାରେ ସିଏ ଖବରକାଗଜ ସମ୍ପୂର୍ଣ୍ଣ ନୁହେଁ। ବହୁତ ଲୋକ ମୋତେ କୁହନ୍ତି ଯେ ଆମେ ଧରିତ୍ରୀ ଯେତେବେଳେ ଖବରକାଗଜ ଖୋଲୁ, ଆଗ ପେଜ୍ ଖୋଲୁ କେଉଁ ପେଜ୍ରେ କାର୍ଟୁନ୍ଟା ବାହାରିଛି। ତ ଗୋଟେ ଖବରକାଗଜ ପାଇଁ କାର୍ଟୁନ୍ ଯେତିକି ଇମ୍ପୋର୍ଟାଣ୍ଟ, ଗୋଟେ କାର୍ଟୁନିଷ୍ଟ ପାଇଁ ଗୋଟେ ଖବରକାଗଜ ବି ସେତିକି ଇମ୍ପୋର୍ଟାଣ୍ଟ। ଲୋକମାନଙ୍କୁ ବୁଝିଲା ଭଳିଆ କନସେପ୍ଟ ଯଦି ଆମେ ନ କରିବା, ତାହେଲେ ଲୋକମାନେ ମଧ୍ୟ କାର୍ଟୁନ୍କୁ ଭଲ ପାଇବେନି। ତେଣୁ ଲୋକମାନଙ୍କ ସାଇକୋଲୋଜିକୁ ଦେଖିକି ଆମକୁ ସେଇଟା ଗୋଟେ କ୍ରିଏଟିଭ୍ ଆଉ ସସ୍ପେନ୍ସ ୱେରେ କରିବାର ଅଛି। ଫିଲ୍ମ ଲାଇନ୍ରେ ହେଉ କିମ୍ବା ରାଜନୀତି ଭାଷଣରେ, ସବୁ ତଥ୍ୟକୁ ଏ ଚିତ୍ର ମାଧ୍ୟମରେ ସ୍ପଷ୍ଟିତ କରୁଥିବା ଏହି କାର୍ଟୁନିଷ୍ଟଙ୍କ କ୍ରିଏଟିଭିଟି ବେଶ ଚମତ୍କାର। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ସୁମନ ସାହୁଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।